ଭାଉକ ନହେଲେ ବଣ କୁକୁଡ଼ା ହେଇଥିବ। ନାଇଁ ନାଇଁ, ଯଦି ବଡ ବୋଉ ହେଇଥିବ ତ ବହେ ପେଲିବ ପୁଣି ମତେ। ମନଟା କାଇଁ ପାପ ଛୁଁଛି, ଦେଖିଦବା। କିଏ ସେଠି? କିଏ ପଚାରୁଛି? କଣ ହଉଛନ୍ତି କି? ତୁ ତମେ କିଏ? ତମେ କିଏ? ତମେ କିଏ? କଣ ଚାଲିଥିଲା? ଫୁଲ ଜୁଆଇଁ ତେମେ ଏଇଠି? ହଁ, ଆଜି କଣ ପୁରା ସଫ୍ଟ କଥାବାର୍ତ୍ତା? ସବୁବେଳେ ତ ପେଲ ମତେ, ଆଜି କଣ ଏତେ ସଫ୍ଟ କଥାବାର୍ତ୍ତା? ଧରା ପଡି ଯାଇଛ ବୋଧେ ନାଇଁ? ଇଏ କିଏ? ଇଏ ବାଡି ବିଷୟ ମୁଁ ଜାଣିନାହିଁ। ମୁଁ ଏଠି ଶାଗ ତୋଳୁଥିଲି, ଇଏ ଆସି ବଇଛି ଏଠି ଶାଗ ତୋଳୁଛି। ତୁ ମତେ ଜାଣିନୁ? ତୋ ସହିତ ମୋ ଦୀର୍ଘ 20 ବର୍ଷ ହେଲା ସମ୍ପର୍କ। ମୁଁ ଯେତେ ଥର ଧରା ପଡୁଛୁ ଏ ଜ୍ୱାଇଁକୁ ଶୋଧିଛୁ। ମୋର ମିଛରେ କହୁଛି। ଆଚ୍ଛା, ତାହେଲେ ମତେ ଆଜି ପର୍ଯ୍ୟନ୍ତ ଯେତେ ଗାଳି ଦେଇଛ ଏଇ ଧରା ପଡିଯିବ ବୋଲି ନାଇଁ? ହେଲେ ଏବେ ତ ଧରା ପଡି ଯାଇଛି। ଯେତିକି ମତେ ଗାଳି ଦେଇଛ ଆଜି ପର୍ଯ୍ୟନ୍ତ ସବୁ ଆଜି ସୁଝେଇଛି।